क्या बोलती रे कंपनी? क्या बोलती कंपनी? देखबे ताको आजिर भेड़ा दिन रे से रोग नहीं खलबार। हाँ ठीक कहू जो। हेले हेले जाओ जाओ। देवरे भाई पड़ी जाए एलर्जी हुए मत रोग लगाने प्लीज प्लीज भाई प्लीज प्लीज मत रोग लगाओ भाई बने आजिर बेला दिन रे हम रंग खा छाड़बो मकई दो रंग तो लगे देल मु बिना परमिशन रे मना करुली कुआड़े जाऊच लगे तो देल एबे मो सहित होली खेल। हाँ
ତାକୁ ଆମେ ରଙ୍ଗ ଲଗେଇକି ଭୁଲ କରେ। ତୁ ଏ ବାଟେ ପଳା, ମୁଁ ଏ ବାଟେ ଯାଉଛି। नहीं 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 छाड़ दियो नहीं नहीं छाड़ दियो मते भल लागुतला नहीं नहीं छाड़ दियो छाड़ दियो ये ला परिचित रो परिचित रंगा ପରିଚିତ ଲୋକମାନଙ୍କୁ ତୁମେ କଣ ପାଇଁ ଭଲ କହିବ? କଣ ପାଇଁ ଲୋକ ରଖିବ? ସେ ଯେତେବେଳେ ମନା କରିବ ତା କଥା ବୁଝିବ। ନାଇଁ ହେଲେ ସେ କହୁଥିଲା ପୁରା ତାକୁ ଏଲର୍ଜି ହୁଏ। କଣ ପାଇଁ? ଲୋକମାନେ ବୁଲି ଆସିବେ। ହୋଲି ଦିନ ତ ଏମିତି ହୋଲି ଖେଳନ୍ତି। ହୋଲି ଦିନ ତ ଏମିତି ହୋଲି ଖେଳନ୍ତି।
କାହାକୁ ଜବରଦସ୍ତି ଲଗେଇଲେ ମରିଯିବାର ବି ସମ୍ଭାବନା ଅଛି। ତୁ ବୁଝିପାରିଲୁ? ଜବରଦସ୍ତି ଲଗେଇବୁନି। ଯଦି କହିକି ଲଗେଇବୁ ବେ, କହିକି ଲଗେଇବୁ। ଆଉ ତାକୁ ଏମିତି ଲଗେଇଲେ ମରିଯିବ, ତାଙ୍କର କ'ଣ କରିବେ ଏମିତି କହିବନି। ଆଉ ଯଦି ଏଇପରି ଲଗେଇବ ତାହେଲେ ସେ ତାର ଅସଲି ଚେହେରା ଦେଖେଇବ, ବୁଝିପାରିଲୁ? ନମସ୍କାର। ଦେବଗଡ଼ ଟ୍ୟାଲେଣ୍ଟରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ହୋଲି ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟି ଆମେ ଏବେ ତିଆରି କରିଛୁ। ଆଶା କରୁଛୁ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ହୋଲିକୁ ନେଇକି ଆମେ କରିଛୁ, ଆମର ସମସ୍ତ ଟିମ୍ ଏଥିରେ ସହଯୋଗ କରିଅଛନ୍ତି। ଆଉ ଆଶା କରୁଛି ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଆପଣମାନେ ଛୋଟ ଛୋଟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ଆମକୁ ଟିକେ ଭଲ ପାଇବା ଦେବେ। ତାହେଲେ ଆମ ଏହି ଭିଡ଼ିଓଟି ଆଗାମୀ ବା ଅନ୍ୟମାନଙ୍କ ପାଖକୁ ପହଞ୍ଚି ପାରିବ ୟୁଟ୍ୟୁବରେ। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ନମସ୍କାର। ନମସ୍କାର। ନମସ୍କାର।